ଦର୍ଶକ ଏବେ ବି ସତ ଘଟଣା ସବୁ ଜାଣିପାରିଛନ୍ତି ଆଉ ଏବେ ସୁନୀନା ସବୁ ସତ ଘଟଣା ଜାଣିଯାଇଛନ୍ତି ଆଉ ଏବେ ସେ ବୁଲବୁଲ ଦେବୀଙ୍କ ସବୁ ଷଡ଼ଯନ୍ତ୍ର ବି ବିବେକ ଜାଣି ସାରିଛନ୍ତି ଆଉ ଏବେ ସେ ବିବେକ ଏବେ ଚାପୁକରେ ମାଡ଼ ଖାଉଛନ୍ତି ଆଉ ଏବେ ସୁନୀନାକୁ କହୁଛନ୍ତି ତୁମେ ସବୁ ସତ ମୋତେ କହିଦିଅ। ତ ଦର୍ଶକ ବନ୍ଧୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ ଏବେ ବିବେକ ବହୁତ ଚାପକ ମାଡ଼ ଖାଉଛନ୍ତି ଆଉ ସୁନୀନାକୁ କହୁଛନ୍ତି ଯେ ପର୍ଯ୍ୟନ୍ତ ତମେ ମୋତେ ସତ ନ କହିବ ସେ ପର୍ଯ୍ୟନ୍ତ ମୁଁ ଏବେ ଚାପକରେ ମାଡ଼ ଖାଉଥିବି ଆଉ ଏଠିକି ସୁନୀନା କେବେ ଶୋଇପାରିବେନି ସେଇଥିପାଇଁ ସତ ଘଟଣା କହିଥିଲେ ହଁ ଏସବୁ ସତ। ଆଉ ତାପରେ ଏବେ ବୁଲବୁଲ ଦେବୀ ବହୁତ ରାଗି କଲେ କାହିଁକିନା ସୁନୀନାଙ୍କ ମୁହଁରେ ଏବେ ସବୁ ସତ ଘଟଣା ଜଣାଯିବ ଆଉ ତାପରେ ଏବେ ବିବେକ ରାଗିଯାଇଛନ୍ତି ବୁଲବୁଲ ଦେବୀଙ୍କୁ ଆଉ ସେ କହୁଛନ୍ତି ତୁମେ ସୁନୀନା ଗାୟବ ହେବାର କାରଣ ହେଉଛନ୍ତି ତୁମେ ଆଉ ଏବେ ସୁନୀନା 5 ବର୍ଷ ଦୂରେଇ ଯିବାର କାରଣ ସେଇ